ହାଏ ହ୍ୟାଲୋ ନମସ୍କାର। ଆଜି ମୁଁ ସିଟି ସେକେଣ୍ଡରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓଟି ଆକ୍ସନ୍ ରିସର୍ଚ୍ଚ ଉପରେ, କାହିଁକିନା ଆକ୍ସନ୍ ରିସର୍ଚ୍ଚକୁ ନେଇକି 50 ମାର୍କର ମାର୍କିଂ ଥାଏ। ତ ଆମେ ଜାଣିବା ଆକ୍ସନ୍ ରିସର୍ଚ୍ଚର ଫର୍ମାଟଟା କ'ଣ। ଆକ୍ସନ୍ ରିସର୍ଚ୍ଚ ଆମେ ପିଲାମାନଙ୍କୁ ନେଇକି କରିଥାଉ। ଟିଚିଂ ସମୟରେ ଯେଉଁ ପିଲାମାନଙ୍କୁ ଆମେ ଟିଚିଂ ଦେଇଥାଉ, ସେମାନଙ୍କୁ ନେଇ ଆମେ ଆକ୍ସନ୍ ରିସର୍ଚ୍ଚ କରିଥାଉ। ଆକ୍ସନ୍ ରିସର୍ଚ୍ଚର ଓଡ଼ିଆ ହେଉଛି କ୍ରିୟାତ୍ମକ ଗବେଷଣା। ଏହି ଆକ୍ସନ୍ ରିସର୍ଚ୍ଚର ଫର୍ମାଟଟା ଦେଖନ୍ତୁ। ପ୍ରଥମେ ରହିବ ଶୀର୍ଷକ, ତାପରେ ନାମ, ରୋଲ୍ ନମ୍ବର। ଏଠି ଗୋଟେ ଯିଏ ଯେଉଁ ସ୍କୁଲରେ ଅଛନ୍ତି ସେ ସ୍କୁଲର ଲୋଗୋ ଗୋଟେ ରଖିବେ, ତାପରେ ଏଠି ତାଙ୍କ ସ୍କୁଲ ନାଁ ଲେଖିବେ। ତ ଏଇଟା ରହିବ ଗୋଟେ ପେଜ୍ରେ, ପ୍ରଥମ ପେଜ୍ରେ। ତାପରେ ଦ୍ୱିତୀୟ ପେଜ୍ ଆସିବେ। ଦ୍ୱିତୀୟ ପେଜ୍ର ରହିବ ଆକନଲେଜମେଣ୍ଟ, କୃତଜ୍ଞତା। କେମିତି ଲେଖିବେ ନା, ନିମ୍ନଲିଖିତ ସହଯୋଗ ପାଇଁ ମୁଁ ଆପଣଙ୍କ ପାଖରେ ଋଣୀ ଅଛି। କାହା ପାଖରେ ନା, ସେଠିରେ ଯିବେ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିବେ, ଶିକ୍ଷାର୍ଥୀ ଯିବେ, ଟିଚିଂ ସମୟରେ ଯେଉଁ ଶିକ୍ଷାର୍ଥୀମାନଙ୍କୁ ପଢ଼ାଇଥିବେ ସେ ଶିକ୍ଷାର୍ଥୀ ଯିବେ, ଡାଟା ଦେଇଥିବା ବ୍ୟକ୍ତିମାନେ, ଆମେ ଯେଉଁ ଶିକ୍ଷାର୍ଥୀମାନଙ୍କୁ ନେଇକି ଆକ୍ସନ୍ ରିସର୍ଚ୍ଚ କରୁଛୁ ତାଙ୍କ ବିଷୟରେ ଯେଉଁମାନେ ଡାଟା ଦେଇଛନ୍ତି, ଆଉ ଅନ୍ୟ ଯେଉଁମାନେ ଏହି ଆକ୍ସନ୍ ରିସର୍ଚ୍ଚ କରିବାରେ ସାହାଯ୍ୟ କରିଛନ୍ତି ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା। ତାପରେ ତୃତୀୟ ପୃଷ୍ଠାରେ ଅଛି ଘୋଷଣାପତ୍ର, ଡିକ୍ଲାରେସନ୍। ଡିକ୍ଲାରେସନ୍ରେ କ'ଣ ରହିବ ନା, ଏହି ଗବେଷଣା ଯେଉଁ ଆମେ କରିଛନ୍ତି ସେ ଗବେଷଣାଟା ଆମେ ନିଜେ କରିଛନ୍ତି, ଆମେ ଏହା ଅନ୍ୟ କାହାଠାରୁ ନକଲ କରିନାହାନ୍ତି ବୋଲି ଆମେ ଡିକ୍ଲାରେସନ୍ କରିବା। ତାପରେ ଚତୁର୍ଥ ପୃଷ୍ଠା, ଆଉ ଗୋଟେ ପୃଷ୍ଠା ଏଇଟା ଆସିବ, ଏଇଟା ରହିଲା ପ୍ରମାଣପତ୍ର। ତାପରେ ଆସିବ ବିଷୟ ସୂଚୀ, କଣ୍ଟେଣ୍ଟ ପାର୍ଟଟା। ଆମେ ଏଇ ଆକ୍ସନ୍ ରିସର୍ଚ୍ଚରେ ଯେତିକି ସବୁ ଟପିକ୍ ନେଇଥିବା ତାକୁ ଆମେ ଗୋଟେ ସିରିଏଲ୍ ଅନୁସାରେ ଲେଖିଦେବା। ଫାର୍ଷ୍ଟ କଣ୍ଟେଣ୍ଟ ଲେଖିବା। ତ ଏଠି ଅଛି, ପ୍ରଥମରେ ଆସିବ ଶୀର୍ଷକ, ପରିଚୟ ବା ଆମେ ଉପକ୍ରମ ବି ଲେଖିପାରିବା। ତାପରେ ଆସିବ ରେସନାଲ୍ ଅଫ୍ the study, ଅଧ୍ୟୟନର ଯୁକ୍ତି ତତ୍ତ୍ୱ। ଆମେ ଏଇ ଯେଉଁ ଗବେଷଣାଟା କରୁଛନ୍ତି, ଆମେ ଯେଉଁ ଆକ୍ସନ୍ ରିସର୍ଚ୍ଚ କରୁଛନ୍ତି ତା'ର ଯଥାର୍ଥତା ଅଛି କି ନାହିଁ। ତାପରେ ଆସିଲା ଗବେଷଣା ପ୍ରଶ୍ନ, ରିସର୍ଚ୍ଚ କ୍ୱେଶ୍ଚନ୍। 5 ନମ୍ବରରେ ଅଛି ଅଧ୍ୟୟନର ଉଦ୍ଦେଶ୍ୟ। ତାପରେ ଅଛି ପଦ୍ଧତି, ଆମେ କ'ଣ କ'ଣ ମେଥଡ଼ ଭିତରେ ନେବା ନା, ସାମ୍ପଲିଂ କେମିତି କରିବା, ଟୁଲ୍ସ କ'ଣ କ'ଣ ବ୍ୟବହାର କରୁଛନ୍ତି। ନମୁନା, ଆମର ସାମ୍ପଲିଂର ଓଡ଼ିଆଟା ହେଉଛି ନମୁନା, ଟୁଲ୍ସର ହେଲା ସାଧନୀ। ତାପରେ ଆସିବ ତଥ୍ୟ ସଂଗ୍ରହ ପଦ୍ଧତି, ତଥ୍ୟ ବିଶ୍ଳେଷଣ ପଦ୍ଧତି। ତଥ୍ୟ ବିଶ୍ଳେଷଣ ପଦ୍ଧତି ପରେ ଆସିବ ଆମର ପୂର୍ବ ପରୀକ୍ଷା, ପ୍ରି ଟେଷ୍ଟ। ତାପରେ ଆସିଲା ଅଭିକ୍ରିୟା ବା କୌଶଳ, ଆମେ କ'ଣ କ'ଣ କୌଶଳ ୟୁଜ୍ କରୁଛନ୍ତି, ଷ୍ଟ୍ରାଟେଜିସ୍ଟା ସେଟା ଲେଖିବା। ତାପରେ ପରବର୍ତ୍ତୀ ପରୀକ୍ଷା, ଏଇଟା କ'ଣ ନା ପୋଷ୍ଟ ଟେଷ୍ଟ ନେବା, ତଥ୍ୟ ବିଶ୍ଳେଷଣ କରିବା। ତାପରେ ପୋଷ୍ଟ ଟେଷ୍ଟ ଆଉ pre test, first pre test କଲେ ତାପରେ ପୋଷ୍ଟ ଟେଷ୍ଟ କରିବା। ତାପରେ କ'ଣ କରିବା ନା, ପ୍ରି ଟେଷ୍ଟ ଆଉ ପୋଷ୍ଟ ଟେଷ୍ଟକୁ ଯୋଡ଼ିକି ଆମେ ତଥ୍ୟ ବିଶ୍ଳେଷଣ କରିବା, ଦୁଇଟା ଯାକର ଡାଟାକୁ ଆନାଲିସିସ୍ କରିବା। ତାପରେ ଆସିବ ଫାଇଣ୍ଡିଙ୍ଗସ୍। ଫାଇଣ୍ଡିଙ୍ଗସ୍ ହେଲା ଫଳାଫଳ, ଆମେ କ'ଣ ଫଳାଫଳ ପାଇଲେ। ତାପରେ କନକ୍ଲୁଜନ୍ ଲେଖିବା, ସଜେସନ୍ ଦେବା, ଆଉ କ'ଣ ହେଇପାରିଥିଲେ ଭଲ ହେଇଥାନ୍ତା। ତାପରେ ଆମେ ଏଠି ଫଟୋ ଗ୍ୟାଲେରୀ ରଖିବା। ତାପରେ ଆମେ ଆନେକ୍ସଚର୍ ଲେଖିବା। ଆନେକ୍ସଚର୍ରେ ଆମର ପ୍ରି ଟେଷ୍ଟରେ ଯେତିକି କ୍ୱେଶ୍ଚନ୍ ଆମେ ତିଆରି କରିଥିବା ସେ କ୍ୱେଶ୍ଚନ୍ ଯୋଡ଼ା ହେବ। ଅବଜରଭେସନ୍ ସିଡ୍ୟୁଲ୍, ଆମେ କ'ଣ କ'ଣ ନେଇଛନ୍ତି ଅବଜରଭେସନ୍ ସିଡ୍ୟୁଲ୍ ତାକୁ ଯୋଡ଼ା ହେବ। ଆଉ କ'ଣ ଯୋଡ଼ା ହେବ ନା, ପୋଷ୍ଟ ଟେଷ୍ଟର କ୍ୱେଶ୍ଚନ୍ ଗୁଡ଼ା ଯୋଡ଼ା ହେବ। ତ ଏଇଟା ଆମର ରହିଲା ଆକ୍ସନ୍ ରିସର୍ଚ୍ଚର ଫର୍ମାଟ୍। ଏଇ ଫର୍ମାଟ୍ ଅନୁଯାୟୀ ମୁଁ ଗୋଟେ ପଏଣ୍ଟ ୱାଇଜ୍ ପଏଣ୍ଟ ନେଇକି ମୁଁ ଆନାଲିସିସ୍ କରିଛି ସବୁ ଟପିକ୍ର। ଆସନ୍ତୁ ଦେଖିବା।